ସରିଛି, ମାତ୍ର 5-7 ମିନିଟ୍ ଭିତରେ କଥା ସାରିବି। ସମ୍ମାନୀୟ ଗଜେନ୍ଦ୍ର ଭାଇ ସଞ୍ଜୁମା ତାଙ୍କର ବିଧେୟୀ ପିତୃଦେବ ସ୍ୱର୍ଗତ ଚକ୍ରଧର ବାବୁଙ୍କର ଏ 10ମ ବାର୍ଷିକ ଶ୍ରାଦ୍ଧ ଉଦ୍ଦେଶ୍ୟରେ ସତ୍ସଙ୍ଗ ରଖିଛନ୍ତି। ଦୟାଲଙ୍କ ଶ୍ରୀଚରଣ ତଳେ ପ୍ରାର୍ଥନା ଜଣାଏ, ସେ ବିଧେୟୀ ଆତ୍ମା ଯୋଉଠି ଥାନ୍ତୁ ଚିରଶାନ୍ତି ଲାଭ କରନ୍ତୁ, ତଥା ସେ ଗଜି ଭାଇ ପରିବାର ପରିଜନ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ମଥାରେ ବହନ କରି ଶାନ୍ତି ଆନନ୍ଦ ସ୍ୱସ୍ତିରେ ଜୀବନ ଅତିବାହିତ କରନ୍ତୁ, ଏହି ପ୍ରାର୍ଥନା ଜଣାଏ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦରେ ପହଞ୍ଚି। ବଡ଼ କଥା ହେଉଛି, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ ଜନ୍ମ ହୁଏ ସିଏ କିନ୍ତୁ ମରିବ। ଜାତସ୍ୟ ଧ୍ରୁବ ମୃତ୍ୟୁ, ଜନ୍ମ ସାଙ୍ଗରେ ମୃତ୍ୟୁ ଅବଧାରିତ, ଆକୁ କେହି ଆମେ ଫାଙ୍କି ପାରିବା ନାହିଁ। ତାହେଲେ ଜନ୍ମ ହେଲେ ତ ମରିବେ, ଏ କଥା ଅବଧାରିତ। ତାହେଲେ ଏଇ ଯେ ଯେତେ ସବୁ କଥା ଆମେ କରୁଛେ, ଏଥିରୁ ଆମେ କଣ ଜାଣୁଛେ? କାନ ଉଠିଲା ଦିନ ଏ କଥା ଆମେ ଶୁଣି ନାହାନ୍ତି, ଆଉ ଯିଏ ବି ଶୁଣିଥିବେ କେବଳ ଠାକୁରଙ୍କ ପାଖକୁ ଆସି। ଆମେ ଶୁଣିଛେ ଗୀତାରୁ, ଜାତସ୍ୟ ଧ୍ରୁବ ମୃତ୍ୟୁ, ଜାତସ୍ୟ ଜନ୍ମ ହେଲେ ମରିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର ଆସି ଗୋଟେ ସୁନ୍ଦର ବାଣୀ ଦେଲେ, କହିଲେ ମର ନା ମାର ନା ପାର ତ ମୃତ୍ୟୁକୁ ଅବଲୁପ୍ତ କର। ଇଏ ଗୋଟେ ଅଦ୍ଭୁତ କଥା। କହିଲେ ମର ନା ମାର ନା ପାର ତ ମୃତ୍ୟୁକୁ ଅବଲୁପ୍ତ କର। ତାହେଲେ ଆଜି ମଣିଷ ଯାହାକୁ ଡରୁଛି, ଅଛି ଭୟ ଅଛି, ସେ ସେ ଠାକୁର ବାଣୀ ଦେଇ କହିଲେ ମର ନା ମାର ନା ପାର ତ ମୃତ୍ୟୁକୁ ଅବଲୁପ୍ତ କର। ତୁମେ ମର ନା, ଆଉ କାହାକୁ ମରିବାକୁ ସୁଯୋଗ ଦିଅ ନାହିଁ, ପାର ତ ମୃତ୍ୟୁକୁ ଅବଲୁପ୍ତ କର। କେମିତି ଏ କଥା ସମ୍ଭବ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏ ଉଷାରେ ନିଶାରେ ମନ୍ତ୍ର ସାଧନ ଚଲାରେ ଫେରାରେ ଜପ ନାମଟା ଅନବରତ କଲେ ମଣିଷ ଚେତନା ଶ୍ରୁତି ଚେତନା, ଯାହାକି ସେ ମଲା ପରେ ବି ତା ଇଏ ଜନ୍ମର କଥା କହିଦେଇପାରେ। ଏ କଥା ଆମେ ଜାଣିଲେ। କିନ୍ତୁ ଆଜି ଯେ ବିଧେୟୀ ପିତୃଦେବ ଚକ୍ରଧର ଭାଇଙ୍କର ଶ୍ରାଦ୍ଧ ଉଦ୍ଦେଶ୍ୟରେ ସତ୍ସଙ୍ଗ ରଖିଛନ୍ତି, ତାଙ୍କର ପୁତ୍ର ଆଉ ପୁତ୍ରବଧୂ ସେ ଯେ ଗଜି ଭାଇ ସଞ୍ଜୁମା, ତାହେଲେ ସତରେ କଣ ଏ ଶ୍ରାଦ୍ଧ ଦିନ ମାନଙ୍କର ସତ୍ସଙ୍ଗ କଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ବସେଇ ସେ ଆତ୍ମାର ସଦ୍ଗତି ହୁଏ? ନାଇଁ, ସେ ଆତ୍ମାର ନିଶ୍ଚିନ୍ତ ସଦ୍ଗତି ହୁଏ। ମୁଁ ଦୃଢ଼ କଣ୍ଠରେ ଏ କଥା କହିବି। ଆମେ ସ୍ତର କଥା ଜାଣିଛେ, ମୁରଲୀ ସାର୍ ତ ଅଛନ୍ତି, ଆମେ ବିଜ୍ଞାନର ସ୍ତର କଥା ବୁଝୁଛେ, ଟାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର କଥା ବୁଝୁଛେ। ଯଦି ଆଧ୍ୟାତ୍ମିକ ଜଗତର କଥା ଆମେ ଚିନ୍ତା କରିବା, ତାହେଲେ ଏଠି ଭୂଲୋକ ଭୁବଲୋକ